ସମାଜସେବୀ ଛାତ୍ରୀ ଝରାଫୁଲ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଚିହ୍ନଟ କରିଛି ପୋଲିସ। ଏନେଇ ଯାଜପୁର ରୋଡ୍ ଏସ୍ଡିପିଓ ଚିନ୍ମୟ ନାୟକ ସୂଚନା ଦେଇଛନ୍ତି। ମୃତ୍ୟୁ ଘଟଣାରେ ସାଙ୍ଗ ଓ ସନ୍ଦିଗ୍ଧ ଯୁବକଙ୍କ ନାଁ ଜଣାପଡ଼ିଛି। ସ୍କୁଟରରେ ଆଣି ମୃତଦେହକୁ ଫିଙ୍ଗିଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା, କିନ୍ତୁ ସେମାନେ ଫେରାର ଅଛନ୍ତି। ଘଟଣାରେ ଆଉ କାହାର ସମ୍ପୃକ୍ତ ଅଛି ସେ ନେଇ ପୋଲିସ ତନାଘନା ଚଳାଇଛି। ଗତ ମଙ୍ଗଳବାର ଝରାଫୁଲ ବସ୍ ଯୋଗେ ଭୁବନେଶ୍ୱରରୁ ମୟୂରଭଞ୍ଜ ଯାଉଥିଲେ। ହଠାତ୍ ଦେହ ଖରାପ ହେବାରୁ ସେ ଓହ୍ଲାଇ ପଡ଼ିଥିଲେ। ତାପରେ ଅନେକ ଯୋଗାଯୋଗ କରିଥିଲେ ବି ଝରାଫୁଲ କଲ୍ ରିସିଭ୍ କରିନଥିଲେ। ଫୋନ୍ ରିସିଭ୍ କରିବା ପାଇଁ ସନ୍ଧ୍ୟା 6:50ରେ ଝରାଫୁଲଙ୍କ ଭାଇ ଚାଟ୍ କରିଥିଲେ, ତଥାପି ଝରାଫୁଲ କଲ୍ ରିସିଭ୍ କରିନଥିଲେ। ରାତି 12:30ରେ ଝରାଫୁଲ ତାଙ୍କ ଭାଇଙ୍କୁ କଲ୍ କରିଥିଲେ, କିନ୍ତୁ କିଛି ଶୁଭିନଥିଲା। ତାପରେ ଆସିଥିଲା ଝରାଫୁଲଙ୍କ ମେସେଜ୍ ରିପ୍ଲାଏ, ସାଙ୍ଗ ସୋନାଲି ପାଖରେ ଅଛି, ବ୍ୟସ୍ତ ନହେବାକୁ ଭାଇକୁ ଚାଟ୍ କରି କହିଥିଲେ ଝରାଫୁଲ। ତେବେ ଝରାଫୁଲ ପରିବାର ସହ ଆଉ କୌଣସି ଯୋଗାଯୋଗ ରଖିନଥିବା ବେଳେ ପରିବାର ପାଖରେ ଗତକାଲି ତାଙ୍କର ମୃତ୍ୟୁ ଖବର ପହଞ୍ଚିଥିଲା। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ ଲାଲକିଲ୍ଲା। ଏନେଇ ଭାରତ ପ୍ରତ୍ନତତ୍ତ୍ୱ ସର୍ଭେ ଏକ ଆଦେଶନାମାରେ କହିଛନ୍ତି, କିନ୍ତୁ ବନ୍ଦ ରହିବା କାରଣ ସମ୍ପର୍କରେ ଆଦେଶନାମାରେ ଉଲ୍ଲେଖ ନାହିଁ। ସାଧାରଣତନ୍ତ୍ର ଦିବସରେ ଚାଷୀମାନେ ଭିଆଇଥିବା ହିଂସାତ୍ମକ ପରିସ୍ଥିତିରେ ଲାଲକିଲ୍ଲାର କିଛି କ୍ଷୟକ୍ଷତି ହୋଇଛି କି ନାହିଁ ସେ ସଂକ୍ରାନ୍ତରେ ଅନୁଧ୍ୟାନ କରିବା ପାଇଁ ବନ୍ଦ ଥିବା ଜଣାପଡ଼ିଛି। ଗତକାଲି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ପ୍ରହଲ୍ଲାଦ ସିଂ ପଟେଲ ଲାଲକିଲ୍ଲା ଗସ୍ତରେ ଯାଇ ସେଠାରେ ସ୍ଥିତି ସମୀକ୍ଷା କରିଥିଲେ। ଏ ସଂକ୍ରାନ୍ତରେ ରିପୋର୍ଟ ଦାଖଲ କରିବା ପାଇଁ ଭାରତର ପ୍ରତ୍ନତତ୍ତ୍ୱ ସର୍ଭେକୁ କହିଛନ୍ତି। ଫେବୃଆରୀ ମାସ ପାଇଁ ମାର୍ଗଦର୍ଶିକା ଜାରି କଲେ କେନ୍ଦ୍ର ସରକାର। ପୂର୍ବଭଳି କରୋନା କଟକଣା ମାନିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ତେବେ ସିନେମା ହଲ୍ ଓ ଥିଏଟରଗୁଡ଼ିକୁ ପୂର୍ବରୁ 50% ଦର୍ଶକଙ୍କୁ ନେଇ ଚାଲୁଥିଲା, କିନ୍ତୁ ଏବେ ସିଟ୍ ସଂଖ୍ୟା ବୃଦ୍ଧି ହୋଇପାରିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ସ୍ୱତନ୍ତ୍ର ଏସ୍ଓପି ଜାରି କରିବ ବୋଲି ଜଣାପଡ଼ିଛି। ଏଣିକି ସମସ୍ତଙ୍କ ଲାଗି ଖୋଲିବ ସୁଇମିଂ ପୁଲ୍, ଏଥିପାଇଁ ମଧ୍ୟ ସଂଶୋଧିତ ଏସ୍ଓପି ଜାରି ହେବ। ଏବେ ସମସ୍ତ ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାର କଟକଣା ମୁକ୍ତ କରିଛନ୍ତି। ସଂକ୍ରମଣ ବଢ଼ିଲେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀ ସେବା ବ୍ୟତୀତ ଆଉ କୌଣସି ସେବାକୁ ଅନୁମତି ମିଳିବ ନାହିଁ। ପୂର୍ବଭଳି ଘରୋଇ ବିମାନ ସେବା ଜାରି ରହିବ, କିନ୍ତୁ ଆନ୍ତର୍ଜାତୀୟ ବିମାନ ସେବା ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଶିକ୍ଷାନୁଷ୍ଠାନ, ରେଷ୍ଟୁରାଣ୍ଟ, ହୋଟେଲ, ପାର୍କରେ ପୂର୍ବରୁ ଜାରି ହୋଇଥିବା କଟକଣା ଲାଗୁ ହେବ। ଚଳିତ ବର୍ଷ ବିନା ଏଣ୍ଟ୍ରାନ୍ସରେ ହେବ ଇଞ୍ଜିନିୟରିଂ ନାମଲେଖା। ମହାମାରୀ କରୋନା ପାଇଁ ଏଆଇସିଟିଇ ଏହି ମାର୍ଗଦର୍ଶିକା ଜାରି କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରିବା ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ବି ଘରେ ଇଞ୍ଜିନିୟରିଂ କଲେଜ ସଂଘ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ ଲାଗି ବୈଷୟିକ ଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି।